କଳିଙ୍ଗରୁ ବାହାରି ଯାଇଛୁ ବାରିପଦା, ବାରିପଦା ଯାଉଛୁ। ଏବେ ଟାଇମ୍ ହେଇଛି 4:45, ତ ଏଇଥିରେ ଆମେ ବାହାରିକି ଚାଲିଛୁ। ତ ଥଣ୍ଡା ପ୍ରବଳ ଲାଗୁଛି, ବହୁତ ଜୋରରେ ଥଣ୍ଡା ରହୁଛି, ଏବଂ ଦେଖିବା କେଉଁଠି ଗୋଟେ ନିଆଁ ଜାଳିକି ଶିଖିବା ପାଇଁ ପ୍ଲାନିଂ କରିଛୁ। ଦେଖିବା କ'ଣ ହେଉଛି, ଟିକିଏ ଦୂର ଗଲେ ଶିଖିବ ବୋଲି ଭାବୁଛୁ। ଫାଇନାଲି ସେ ଜାଗା ପହଞ୍ଚିଗଲା ଯେଉଁଠିକି ନିଆଁ ଶିଖିବ ବୋଲି ଭାବୁଛୁ। ତ ଏଇଠିକି ଜାଳି ଦେଇକି ପଡ଼ିଛି, ତ ମୁଁ ଭାବୁଛି ସେଠି ଶିଖିଯିବ। କରଞ୍ଜିଆ ପାଖରେ ଟିକେ ଯେଉଁଠିକି କରଞ୍ଜିଆ ଆଉ କେତେ ବାଟ ରହିଛି, କମ୍ ବାଟ ରହିଛି। ବାରିପଦା କେତେବେଳେ ପହଞ୍ଚିବା, ଫାଇନାଲି ଆମେ ଏବେ ବାରିପଦାକୁ ଏଣ୍ଟ୍ରି କଲୁ।